ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ବା ନ୍ୟୁଜ୍, ଯାହାକି ଆମ ଓଡ଼ିଶା ଇଲେକ୍ସନର ସେଣ୍ଟର ପାଲଟିଥିଲା ବା କେନ୍ଦ୍ର ପାଲଟିଥିଲା। କେଉଁଟା ନା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାର ରେଜଲ୍ଟ କ'ଣ ଆସିବା ପାଇଁ ଯାଉଛି, ସାରା ଓଡ଼ିଶାର ଫୋକସ୍ ତା ଉପରେ ଅଛି। ଆଉ ଆପଣମାନେ ଯେମିତି ଜାଣନ୍ତି, ଗତ ଭିଡ଼ିଓରେ ମୁଁ ଦେଇଥିଲି ମ୍ୟାକ୍ସିମମ୍ ଭଦ୍ରକ ଆଉ ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ ରେଜଲ୍ଟ କ'ଣ ହେଇପାରେ MLA ଆଉ MP ମାନଙ୍କର। କିନ୍ତୁ ସେଠି ମୁଁ କେନ୍ଦ୍ରାପଡ଼ାରେ ଉଭୟ ଯେଉଁ କଡ଼ା ଟକ୍କର ଚାଲିଛି BJD ଆଉ BJP ମଧ୍ୟରେ, ତିନିଟି ତ୍ରିମୁଖୀ ଫାଇଟ୍ ହେଉଛି। କଂଗ୍ରେସ ବି ଠିକ୍ଠାକ୍ ଫାଇଟ୍ ଦେଉଛି, କିଛି ଅସୁବିଧା ନାହିଁ। କାରଣ ତିନି ଜଣ ଯାକ ଭଲ ଲିଡ଼ର ଆମ ଓଡ଼ିଶାରେ, ଆଉ ତିନି ଜଣ ଯାକ ସୋସିଆଲ୍ ୱାର୍କର ଆମେ ଯେମିତି ଜାଣନ୍ତି, ଆଉ ତିନି ଜଣ ଯାକ କେହି କାହାକୁ କମ୍ ନୁହନ୍ତି। ଓକେ, ତ କିଛି ଭାଇ ମଧ୍ୟ ପଚାରିଲେ ଆପଣମାନେ ଆପଣ କେମିତି ଜାଣିଲେ କି ଅନୁଭବ ମହାନ୍ତି ସୋସିଆଲ୍ ୱାର୍କର। ଦେଖନ୍ତୁ, ଅନୁଭବ ମହାନ୍ତି ଜଣେ ବହୁତ ବଡ଼ ସୋସିଆଲ୍ ୱାର୍କର, ଆମେ ନିଜେ ତାଙ୍କୁ ଦେଖିଛୁ। ଭଦ୍ରକରେ ଗୋଟେ ଫେମସ୍ ସୋସିଆଲ୍ ୱାର୍କର ଗ୍ରୁପ୍ ଅଛି, UD ଗ୍ରୁପ୍ ତା ନାଁ। ତ ସେଠି ସିଏ ଆସନ୍ତି ସବୁବେଳେ, ଆଉ ଆମର ଯେଉଁ ଆବ୍ନର୍ମାଲ୍ ପିଲା ବା ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ସେ ବହୁତ କିଛି ହେଲ୍ପ କରନ୍ତି, ଆମେ ନିଜେ ତାଙ୍କୁ ଦେଖିଛୁ। ଓକେ, ତା ଛଡ଼ା ଆପଣମାନେ ଜାଣନ୍ତି କି ବୈଜୟନ୍ତ ପଣ୍ଡା ମଧ୍ୟ ବହୁତ ସିଏ ସୋସିଆଲ୍ ୱାର୍କରେ ସିଏ ଜଡ଼ିତ ରୁହନ୍ତି। ସେଠିକା ଲୋକ କୁହନ୍ତି କି କୌଣସି ଜାଗାରେ ଘର ପୋଡ଼ି ଗଲେ ଦମକଳ ଆସିବା ପୂର୍ବରୁ ବୈଜୟନ୍ତ ପଣ୍ଡା ଯାଇକି ପହଞ୍ଚି ଯାଇଥାନ୍ତି। ଓକେ, ତ ଆଉ ଏମିତି ଧରଣୀଧର ନାୟକ ମଧ୍ୟ ବହୁତ ସେ ସୋସିଆଲ୍ ୱାର୍କର ସହିତ ଜଡ଼ିତ ଅଛନ୍ତି, ଯେହେତୁ ଗୋଟେ ଜଣେ ବରିଷ୍ଠ ଓକିଲ ଅଛନ୍ତି। ତ ସେଠି ତ୍ରିମୁଖୀ ଫାଇଟ୍ ଚାଲିଛି, କିନ୍ତୁ ସବୁଠୁ ଅଧିକ କଡ଼ା ଟକ୍କର ଚାଲିଛି କାହା କାହା ମଧ୍ୟରେ, ନା ବୈଜୟନ୍ତ ପଣ୍ଡା BJP କ୍ୟାଣ୍ଡିଡେଟ୍ ଆଉ ଆମ ଅନୁଭବ ମହାନ୍ତିଙ୍କ ମଧ୍ୟରେ। ଓକେ, ତ ସେଠି ଆଜି ମୁଁ ନେଇକି ଆସିଛି ରେଜଲ୍ଟ, ମେ ବି ସେଠି କ'ଣ ଏକ୍ସପେକ୍ଟେଡ଼ ହେଇପାରେ। ରେଜଲ୍ଟ ତ କିଏ ଜିତିବ କିଏ ହାରିବ ସେଇଟା 23 May ଜଣାପଡ଼ିବ ନିଶ୍ଚିତ। ତ ତା ପୂର୍ବରୁ ମୋତେ ବହୁତ କିଛି ଭାଇମାନେ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖିଲେ କି ଯେଉଁ ଆପଣ 50-50 ଦେଲେ ଚାନ୍ସେସ୍ ଅଧିକ ଅଛି, କିନ୍ତୁ କିଛି ଲେଖିଲେ BJD ସେଠି ଜିତିବ, ଆଉ କିଛି ଲେଖିଲେ BJP ସେଠି ଜିତିବ। ଆଉ କୋଉ ଇନ୍ସିଡେଣ୍ଟ ଏଇଟା କି ସେଥିରେ ମଧ୍ୟ 50-50 ହେଇଗଲା କମେଣ୍ଟ ବକ୍ସରେ, କି ଅଧା BJD କହିଲେ ଜିତିବ ଅଧା BJP କହିଲେ ଜିତିବ। ତ ସେଥିପାଇଁ ଆମେ ଆଉ କିଛି ସର୍ଭେ କଲୁ କି ବହୁତ ଭାଇମାନେ ପଚାରିଲେ, ଯେଉଁମାନେ ବାହାରେ ଓଡ଼ିଶାରେ ରହୁଛନ୍ତି ସେମାନେ ପଚାରିଲେ ନା ଗୋଟେ ରେଜଲ୍ଟ ଦିଅନ୍ତୁ, ଏକ୍ସପେକ୍ଟେଡ଼ କ'ଣ ହେଇପାରେ, ଦେଲେ କିଛି ଅସୁବିଧା ନାହିଁ। ତ ଆମେ ଆଉ କିଛି ସର୍ଭେ କଲୁ, ସେଠିକା ଗ୍ରାସ୍ ରୁଟ୍ରେ ବି ଯାଇକି ଦେଖିଲୁ କି ପୁରା କଡ଼ା ଟକ୍କର ଅଛି, କିନ୍ତୁ ତା ଭିତରେ ମଧ୍ୟ ଆମେ ଗୋଟେ ରେଜଲ୍ଟ ଆମେ ଆଜି ଆପଣମାନଙ୍କୁ ଦେଉଛୁ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଆପଣଙ୍କ ମୋବାଇଲରେ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି, ଆପଣମାନଙ୍କ ମୋବାଇଲ୍ କମ୍ପ୍ୟୁଟର୍ ଟ୍ୟାବଲେଟ୍ ଯେଉଁଥିରେ ବି ଆପଣମାନେ ଭିଡ଼ିଓ ଦେଖୁଥିବେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଡେରି ନକରି ଆରମ୍ଭ କରିବା କ'ଣ ନା କେନ୍ଦ୍ରାପଡ଼ାର କିଙ୍ଗ ଏଥର କିଏ ହେବା ପାଇଁ ଯାଉଛି। ଓକେ, ତ ଦେଖନ୍ତୁ, ପ୍ରଥମରୁ ମୁଁ କହିବା ପାଇଁ ଯାଏ, ଓଡ଼ିଶାରେ ଇଲେକ୍ସନ୍ ଷ୍ଟାର୍ଟ ହେଲା ପରେ ଫୋକସ୍ ହେଇଥିଲା କେନ୍ଦ୍ରାପଡ଼ା, ଏପର୍ଯ୍ୟନ୍ତ ଅଛି, ରେଜଲ୍ଟ ବାହାରି ସାରିବା ପର୍ଯ୍ୟନ୍ତ ବି ରହିବ। ଓକେ, କାରଣ ଆପଣମାନେ ଯେମିତି ଜାଣନ୍ତି କି BJDର ଷ୍ଟାର୍ ପ୍ରଚାରକ ନିଜେ CM ବା ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ବାକି ଯେକୌଣସି କନଷ୍ଟିଚ୍ୟୁସନ୍ ଯାଇଥିଲେ ପ୍ରଚାର କରିବା ପାଇଁ, ସେଠି ଯେତିକି ସମୟ ସେ କଟେଇଥିଲେ ପ୍ରଚାରରେ, କିନ୍ତୁ ତା'ଠାରୁ ବହୁତ ଅଧିକ ସମୟ, ତା ମାନେ ପାଖାପାଖି 2 ଦିନ ସେ କେନ୍ଦ୍ରାପଡ଼ାରେ ପ୍ରଚାର କରିଥିଲେ। ଓକେ, ତ ମେନ୍ ଫୋକସ୍ ଥିଲା କି ଅନୁଭବ ମହାନ୍ତି, କାରଣ ଅନୁଭବ ମହାନ୍ତି ଗୋଟେ ବଡ଼ ଫିଗର, ତ ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ଗୋଟେ ବହୁତ ବଡ଼ ଫିଗର, ତାକୁ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେଲା ଭଳିଆ ଅନୁଭବ ମହାନ୍ତି ହିଁ ସେତିକି ବିଗ୍ ଫିଗର ଗୋଟେ ଦିଆଯାଇଛି। ଓକେ, ତ ସେଥିପାଇଁ ସିଏ କ'ଣ କଲେ ନା 2 ଦିନ ସେଠି ପ୍ରଚାର କରିଥିଲେ। ତା ଛଡ଼ା ଯେଉଁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଆମ ଦେଶର ଯେ ଷ୍ଟାର୍ ପ୍ରଚାରକ ବା ଭାରତୀୟ ଜନତା ପାର୍ଟିର ପୁରା ସାରା ଆମ ଦେଶର ଯେ ଷ୍ଟାର୍ ପ୍ରଚାରକ ନରେନ୍ଦ୍ର ମୋଦି, ସିଏ ଆସିଥିଲେ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବା ପାଇଁ ମୋଦିଜୀ ଆସିଥିଲେ। ତ ସେଥିପାଇଁ ଇଲେକ୍ସନ୍ଟି ବହୁତ ସେଠି ହାଇଲାଇଟେଡ଼ ଅଛି, ଆଉ ବହୁତ ମଧ୍ୟ ପପୁଲାର ଅଛି, ଆଉ ବହୁତ ମଧ୍ୟ ସେଠି ସସ୍ପେନ୍ସ ଅଛି କିଏ ଜିତିବ, ଆଉ ସମସ୍ତଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ ଗୋଟେ ସସ୍ପେନ୍ସ ଗୋଟେ ରହିଛି କି ସେଠି କିଏ ଜିତିବ। ତ ତା ଛଡ଼ା ଆପଣମାନେ ଜାଣିଥିବେ କି ଯେଉଁ ଷ୍ଟାର୍ ପ୍ରଚାରକ କିଛି ଥିଲେ, ସେମାନେ ମଧ୍ୟ ଆସିକି ଉଭୟଙ୍କ ସମର୍ଥକଙ୍କ ପାଇଁ ପ୍ରଚାର କରିଥିଲେ, ଯେମିତିକି ବାବୁସାନ ଆସିକି ପ୍ରଚାର କରିଥିଲେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବା BJP ଦଳ ପାଇଁ, ଆଉ ଅରିନ୍ଦମ ପ୍ରଚାର କରିଥିଲେ ଯେଉଁ ଅନୁଭବ ମହାନ୍ତିଙ୍କ ପାଇଁ ବା BJD ଦଳ ପାଇଁ। ଓକେ, ତ ଏମିତି କିଛି ପ୍ରଚାର ଲାଗି ରହିଥିଲା। ତା ଛଡ଼ା ଯେହେତୁ ଗୋଟେ ଆମ ଓଡ଼ିଶାର କେନ୍ଦ୍ର ପାଲଟି ସାରିଛି କେନ୍ଦ୍ରାପଡ଼ା ଇଲେକ୍ସନ୍, ତ ତାହାର ରେଜଲ୍ଟ ହିଁ ଆଜି ଆମେ ଜାଣିବା। ଆଉ ତା'ର ରେଜଲ୍ଟ ଏଇଆ
କି ସେଇଟା ଏଇଟା ମୋର ପର୍ସନାଲ ଓପିନିଅନ୍, ଏଇଟା ଭୁଲ ବି ହେଇପାରେ, ସମ୍ପୂର୍ଣ୍ଣ ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ, ତ ସେଥିପାଇଁ କିଛି ବି ମାନେ ଭାବିବାର ନାହିଁ। ତ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏଠି ଯିଏ ବି ଜିତନ୍ତୁ ତିନି ଜଣ ଯାକ ବହୁତ ଭଲ ଲିଡ଼ର, ଆଉ ତିନି ଜଣ ଯାକ ଆମ ଓଡ଼ିଶାର ଫ୍ୟୁଚର ମଧ୍ୟ। ଓକେ, ତ କଂଗ୍ରେସ ଜିତନ୍ତୁ କିମ୍ବା ବିଜେଡ଼ି ଜିତନ୍ତୁ କିମ୍ବା ବିଜେପିର କ୍ୟାଣ୍ଡିଡ଼େଟ୍ ଜିତନ୍ତୁ, ଯିଏ ବି ଜିତନ୍ତୁ ଆମ ଓଡ଼ିଶା ପାଇଁ ଭଲ, କାରଣ ତିନି ଜଣ ଯାକ ଇକ୍ୱାଲ ବହୁତ ଭଲ ଲିଡ଼ର। ଓକେ, ତ ଯାହା ବି ହେଲେ ଜିତାହାରା ଲାଗିକି ରହିଛି, ତ ସେଥିପାଇଁ ଜଣେ ଜଣଙ୍କୁ ତ ଆମକୁ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ହେବ, ଏକ୍ସପେକ୍ଟେଡ଼। ଓକେ, ତ ସେଇଟା ହେଉଛି ଅଳ୍ପ କିଛି ଭୋଟ୍ରେ, ଆପଣମାନେ ଯେମିତି ଜାଣନ୍ତି କି ବିଜେଡ଼ି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ସେଠି ହେବ, ଆଉ ଅଳ୍ପ କିଛି ଭୋଟ୍ରେ ସେଠି ବିଜେଡ଼ିର କ୍ୟାଣ୍ଡିଡ଼େଟ୍ ଜିତିବା ପାଇଁ ଯାଉଛନ୍ତି, ତା ମାନେ ଅନୁଭବ ମହାନ୍ତି ସେଠି ଜିତିବା ପାଇଁ ଯାଉଛନ୍ତି। ଓକେ, ତ ଏଇଟା ହେଉଛି ଗୋଟେ ଏକ୍ସପେକ୍ଟେଡ଼ ବା ପ୍ରେଡିକ୍ସନ୍, ତ ଏଇଟା ଭୁଲ ବି ହେଇପାରେ, ତ ସେଥିପାଇଁ କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଟ୍ରୁ ରିପୋର୍ଟ ଆଉ ଆମମାନଙ୍କୁ ମାନିବା ପାଇଁ ସମସ୍ତଙ୍କୁ ହେବ, କେବେ ଆସିବ ନା 23 ମେ'ରେ ଯେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହେବ, କାଉଣ୍ଟିଂର ରେଜଲ୍ଟ ଯାହା ହେବ ସେଇଟା ସମସ୍ତଙ୍କୁ ମାନିବା ପାଇଁ ହେବ। ତ ଏଇଟା ଥିଲା ଆଜି ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଅପଡ଼େଟ୍। ତ ଆପଣମାନଙ୍କୁ ଯଦି ଟିକେ ବି ଠିକ୍ ଠାକ୍ ଏ ଭିଡ଼ିଓ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଯଦି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦେବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।